ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ଜାଣିଛ? ଆଜି ଆମେ ପଢ଼ିବା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଅର୍ଥାତ୍ ଏକ ଓ ସେହି ସଂଖ୍ୟା ନିଜେ। ଉଦାହରଣ 2, 3, 5। ବର୍ତ୍ତମାନ ଯୌଗିକ ସଂଖ୍ୟା କାହା କୁହାଯାଏ, ଆମେ ପଢ଼ିବା। ଯୌଗିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ। ଉଦାହରଣ 4, 6। ପିଲାମାନେ, ମୁଁ ତମକୁ 1ରୁ 100 ଭିତରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ କିପରି ସହଜ ଉପାୟରେ ଜାଣିପାରିବା, ସେ ବିଷୟରେ କହିବି। ପିଲାମାନେ, ଆମେ 1 ଠାରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ବାଛିବା ପାଇଁ କ୍ରମାନ୍ୱୟରେ 1 ଠାରୁ 100 ଯାଏଁ ଲେଖିଦେବା। ପ୍ରଥମେ ଆମେ 1କୁ ଯିବା। 1 ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ଏହା ମୌଳିକ ନୁହେଁ ବା ଯୌଗିକ ନୁହେଁ, ତେଣୁ 1କୁ ଆମେ ଛକ ପକାଇଦେବା। ତାପରେ ଆମେ 2କୁ ଯିବା। 2ର ଦୁଇଟି ଗୁଣନୀୟକ, ତେଣୁ ତାହା ଏକ ମୌଳିକ ସଂଖ୍ୟା ଆଉ ଆମେ 2କୁ ଗୋଲ ବୁଲାଇଦେବା। ତାପରେ 2ର ସମସ୍ତ ଗୁଣିତକ ଗୁଡ଼ିକୁ ଛକ ପକାଇଦେବା, କାରଣ ସେହି ସଂଖ୍ୟା ଗୁଡ଼ିକ ଯୌଗିକ ସଂଖ୍ୟା ଅଟେ, ଯେହେତୁ ସେହି ସଂଖ୍ୟା ଗୁଡ଼ିକର 1 ଓ ସେହି ସଂଖ୍ୟା ବ୍ୟତୀତ 2 ଗୋଟିଏ ଗୁଣନୀୟକ। ତାପରେ ଆମେ 3କୁ ଯିବା। 3ର ଦୁଇଟି ଗୁଣନୀୟକ, ତେଣୁ 3 ଗୋଟିଏ ମୌଳିକ ସଂଖ୍ୟା ଆଉ 3କୁ ଆମେ ଗୋଲ ବୁଲାଇଦେବା। 3ର ସମସ୍ତ ଗୁଣିତକ ଗୁଡ଼ିକୁ ଛକ ପକାଇଦେବା, କାରଣ ସେଗୁଡ଼ିକ ଯୌଗିକ ସଂଖ୍ୟା। ତାପରେ ଆମେ 4କୁ ଯିବା। 4କୁ ଆମେ ଆଗରୁ ଛକ ପକାଇ ସାରିଛେ ଆଉ 4ର ସମସ୍ତ ଗୁଣିତକ ଗୁଡ଼ିକୁ ମଧ୍ୟ ଛକ ପକାଇ ସାରିଛେ, ଯେହେତୁ ସେଗୁଡ଼ିକ 2ର ଗୁଣିତକ। ବର୍ତ୍ତମାନ ଆମେ 5କୁ ଯିବା। 5ର ଦୁଇଟି ଗୁଣନୀୟକ, ତେଣୁ 5 ଏକ ମୌଳିକ ସଂଖ୍ୟା ଆଉ 5କୁ ଆମେ ଗୋଲ ବୁଲାଇ ଦେବା ଏବଂ 5ର ସମସ୍ତ ଗୁଣିତକ ଗୁଡ଼ିକୁ ଛକ ପକାଇଦେବା, କାରଣ ସେଇ ସଂଖ୍ୟା ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଯୌଗିକ ସଂଖ୍ୟା। ଏବେ ଆମେ 6କୁ ଯିବା। 6କୁ ଆମେ ଆଗରୁ 2ର ଗୁଣିତକ ହିସାବରେ ଛକ ପକାଇ ସାରିଛେ ଏବଂ 6ର ସମସ୍ତ ଗୁଣିତକ ଗୁଡ଼ିକୁ ମଧ୍ୟ ଛକ ପକାଇ ସାରିଛେ। ତାପରେ ଆମେ 7କୁ ଯିବା। 7ର ଗୁଣନୀୟକ ଥିବା ଯୋଗୁଁ, 7ର ଦୁଇଟି ଗୁଣନୀୟକ ଥିବା ଯୋଗୁଁ 7 ଏକ ମୌଳିକ ସଂଖ୍ୟା ଆଉ ଆମେ 7କୁ ଗୋଲ ବୁଲାଇଦେବା। ବର୍ତ୍ତମାନ 7ର ସମସ୍ତ ଗୁଣିତକ ଗୁଡ଼ିକୁ ଛକ ପକାଇଦେବା। ତାପରେ ଆମେ 8କୁ ଯିବା। 8କୁ ଆମେ ଆଗରୁ ଛକ ପକାଇ ସାରିଛେ ଆଉ 8ର ସମସ୍ତ ଗୁଣିତକ ଗୁଡ଼ିକୁ ମଧ୍ୟ 2ର ଗୁଣିତକ ହିସାବରେ ଛକ ପକାଇ ସାରିଛେ। ବର୍ତ୍ତମାନ ଆମେ 9କୁ ଯିବା। 9କୁ ଆମେ ଆଗରୁ 3ର ଗୁଣିତକ ହିସାବରେ ଛକ ପକାଇ ସାରିଛେ ଆଉ 9ର ସମସ୍ତ ଗୁଣିତକ ଗୁଡ଼ିକୁ ମଧ୍ୟ 3ର ଗୁଣିତକ ହିସାବରେ ଛକ ପକାଇ ସାରିଛେ। ବର୍ତ୍ତମାନ ଆମେ 10କୁ ଯିବା। 10କୁ ଏବଂ 10ର ସମସ୍ତ ଗୁଣିତକ ଗୁଡ଼ିକୁ ମଧ୍ୟ 2ର ଗୁଣିତକ ହିସାବରେ ଛକ ପକାଇ ସାରିଛେ। ଏବେ ଆମେ 10 ଯାଏଁ ଦେଖିଲେ। ତାପରେ ଯେଉଁ ସଂଖ୍ୟା ଗୁଡ଼ିକୁ ଛକ ପକାଯାଇନି, ସେଗୁଡ଼ିକ ସବୁ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ବର୍ତ୍ତମାନ ମୁଁ ତମକୁ 1 ଠାରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କହିଦେଉଛି। ସେଗୁଡ଼ିକ ହେଉଛି 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97। ପିଲାମାନେ, ବୁଝିପାରିଲେ ତ?